ଭୋଗ ଜଗନ୍ନାଥ ଖାଇବେ, ଯା, ଆଉ ମନ୍ଦିରକୁ ଆସିବୁନୁ। ଲାଣ୍ଡି ମାତା ଆଖିରୁ ଧାର ଧାର ଲୁହ ବୋହିଗଲା। ପ୍ରଭୁ, ପ୍ରତ୍ୟେକ ଦିନ ଭାବରେ ଭକ୍ତିରେ ଆପଣଙ୍କ ପାଇଁ ନେଇକିରି ଆସୁଥିଲି, ସବୁଦିନ ଆପଣ ଖାଉଥିଲେ। ପ୍ରଭୁ, ଆଜି ଦାରୁକା ପାଖରୁ ମାଡ଼ ଖୁଆଇଲେ। ପ୍ରଭୁ, କଣ ଆପଣଙ୍କର ଇଚ୍ଛା? ଯେତେବେଳେ ଭକ୍ତ ଆଜ୍ଞା ଭଗବାନଙ୍କର ହେଇଯାଏ, ଯେତେବେଳେ ଭକ୍ତ ଭଗବାନଙ୍କ ପ୍ରେମରେ ପଡ଼ିଯାଏ ନା, ଭଗବାନ ତାକୁ ବହୁତ ପରୀକ୍ଷା କରନ୍ତି। ସେତିକି ବେଳେ ଭକ୍ତ ଭଗବାନଙ୍କୁ ବୁଝିପାରେ ନା। ଯେତେବେଳେ କଷ୍ଟ ଆସେ, ଭକ୍ତ କହେ, ପ୍ରଭୁ, ମୁଁ ସବୁବେଳେ ତମକୁ ଡାକୁଛି, ମତେ କଷ୍ଟ ଦଉଛ। ଭଗବାନ ଆଜ୍ଞା ଜାଣି ଜାଣି କଷ୍ଟ ଦିଅନ୍ତି ତାଙ୍କ ଆପଣାର କରିବା ପାଇଁ। ଲାଣ୍ଡି ମାତା ନ ଖାଇ ନ ପିଇ ଯାଇକିରି ଗୋଟିଏ ଚାଳ କୁଡୁଆ ଘର, ସେଇଠି ଆଜ୍ଞା ପଢିକିରି ରହିଲା। ଆଉ ଖାଇଲାନି ପିଇଲାନି, ଗୋଟିଏ ନିଶ୍ୱାସ ପ୍ରଶ୍ୱାସରେ ଜଗନ୍ନାଥଙ୍କୁ ଜପ କରିକି ସେଇଠି ପଡିଲା। ମହାପ୍ରଭୁ ଆଉ ରତ୍ନ ସିଂହାସନ ରହିପାରିଲେନି। ଭକ୍ତ ଭାବଗ୍ରାହୀ କାଳିଆ ଶାନ୍ତ ଯାଇକିରି ପହଞ୍ଚିଲେ ଲାଣ୍ଡି ମାତାର ମଠରେ। ସେ ଚାଳକୁଡିଆ ଘରେ ଡାକିଲେ, ମା, ଏ ଲାଣ୍ଡି ମା, ଉଠୁ।